ମୋତେ ମିଳିଲା ଖଜଣା। ଖଜଣାଟି କ'ଣ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମେହେନ୍ଦି ଆର୍ଟିଷ୍ଟ ଖୁସି ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଏହି ପାର୍ସଲଟି ମୋତେ 3 ଦିନ ତଳେ ରିସିଭ୍ ହେଇଥିଲା। ମୁଁ ଅନବକ୍ସିଂ କରିନି, ଆଜି ଅନବକ୍ସିଂ କରିବା। ଆସନ୍ତୁ ଦେଖିବା ଏଥିରେ କ'ଣ କ'ଣ ରହିଛି। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଚାଲିଥିବ କି କ'ଣ ଖଜଣା ବା କ'ଣ ସରପ୍ରାଇଜ୍ ମିଳିଲା। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପାର୍ସଲଟି ଯେମିତି ହେଇଛି ତାକୁ ଖୋଲିବା ପାଇଁ କିଛି ତ ପରିଶ୍ରମ କରିବା ପାଇଁ ପଡ଼ିବ ନା। ଫାଇନାଲି ମୋ ପରିଶ୍ରମର ଫଳ ମୋତେ ମିଳିଗଲା। ଦେଖନ୍ତୁ ଏଇ ପେପର ଦୁଇଟି। ଫାଇନାଲି ମୋ କଷ୍ଟର ଅନ୍ତ ଘଟିଲା। ବକ୍ସଟି ଖୋଲି ଯାଇଛି। ଏବେ ଦେଖନ୍ତୁ ଦୁଇଟି ଚିଟ୍ ବାହାରିଛି। ଏହି ଦୁଇଟି ପେପର ଦେଖିକି ମୁଁ ଆହୁରି ଏକ୍ସାଇଟେଡ଼ ହେଇଗଲି। ସେ ବକ୍ସରେ କ'ଣ ଅଛି ଆସନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ ଖଜଣାଟି କ'ଣ। ଆରେ ସିଏ ନାହିଁ, ବକ୍ସରୁ ଡିଆ ମାରି ସାରିଲାନି। 3 ସାଙ୍ଗ ଭିତରୁ ଯଦି ଜଣେ ଅଲଗା ହେଇଯିବ ଆଉ 2 ଜଣଙ୍କୁ ଭଲ ଲାଗିବ କି? ସେଥିପାଇଁ ମୁଁ 3 ଜଣଙ୍କୁ ଏକାଠି କରିଦେଲି। ଏବେ ଦେଖନ୍ତୁ ସେଇ 3ଟି ହେଲା ମେହେନ୍ଦି କୋନ୍, ସେଇଟା ଫିଲ୍ଅପ୍ ହେଇନି, ମୁଁ କରିବି। ଆଉ ଗୋଟିଏ ଆସିଛି ହେନା ଅଏଲ୍ ମେହେନ୍ଦି ମିକ୍ସ ପାଇଁ। ଇଏ ଆସିଲା ଗ୍ଲୋଭ୍ସ ପିନ୍ଧି ମେହେନ୍ଦି ଗୋଳେଇବା ନିହାତି ଜରୁରୀ। ଏହାକୁ କ'ଣ କୁହନ୍ତି ମୋତେ ଜଣା ନାହିଁ, ବଟ୍ କେମିତି ୟୁଜ୍ ହୁଏ ମୋତେ ଜଣା ଅଛି। ଆପଣମାନଙ୍କ ଭିତରୁ ଯଦି ୟାର ନାମ କିଏ ଜାଣିଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ଇଏ ହେଲା ହେନା ପାଉଡ଼ର, ହେନା ମେହେନ୍ଦି ପାଉଡ଼ର। ଇଏ ହେଲା ଆସିଛି ମେହେନ୍ଦି ପେପର କିଛି ଆସିଛି। ଆହୁରି ଖଜଣା ରହିଛି ୟା ଭିତରେ। ଇଏ ହେଲା ମୁଲତାନ ମାଟି। ଦେଖନ୍ତୁ ମେହେନ୍ଦି ପେପର କେତେ ଗୁଡ଼ିଏ ଆସିଛି। ମୁଁ କାଉଣ୍ଟ କରୁଥିଲି, ପାଖାପାଖି 15ଟି ପେପର ଅଛି ସେଥିରେ। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ସେଇ ବକ୍ସରେ ମୋତେ ଏତିକି ଖଜଣା ମିଳିଛି। ଆପଣମାନେ ଭାବୁଥିବେ ଏଥିରେ ଖଜଣା କ'ଣ ରହିଲା। ଗୋଟିଏ ମେହେନ୍ଦି ଆର୍ଟିଷ୍ଟ ପାଇଁ ୟାଠୁ ବଡ଼ ଖଜଣା କିଛି ବି ହେଇନପାରେ। ଏଥିରେ ପିନ୍ ମଧ୍ୟ ଥିଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ମେହେନ୍ଦି ବନେଇବାର ଭିଡ଼ିଓ ଦେଖିବା ପାଇଁ ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। ରହୁଛି ଜୟ ଜଗନ୍ନାଥ।